ଆଜି ଆମେ ଆସିଛେ ବଳରାମପୁର, କୁଜଙ୍ଗ ବଳରାମପୁର। ଏହି ବଳରାମପୁରରେ ଆମର ଯେଉଁ ପଞ୍ଚସଖା, ତାଙ୍କ ଭିତରେ ବଳରାମ ଏହି ଜାଗାକୁ ଆସିଥିଲେ। ବଳରାମଙ୍କ ଗାଦି ବୋଲି ନାମକରଣ କରାହେଇଥିଲା। ଇଏ ହେଉଛି ସେହି ବଳରାମଙ୍କ ପୀଠ। ଏସ ଆମେ ମନ୍ଦିର ପରିସର ବୁଲି ଦେଖିବା। ସାଧୁ ମହାପୁରୁଷ ବଳରାମ କିପରି ଧ୍ୟାନ କରୁଥିଲେ ସେ ବିଷୟରେ ଜାଣିବା। ଇଏ ହେଉଛି ପାର୍ଶ୍ୱ ଦେବତା ବଳରାମ ଗୋସାଇଙ୍କ ପୀଠ ବଳରାମପୁର। ଏ ଯଜ୍ଞ ଘର, ଏଠାରେ ସେଇ ବିଶ୍ୱର ମଙ୍ଗଳ ପାଇଁ ଯଜ୍ଞ କରାଯାଏ। ଏ ପୀଠରେ ମୁନି ଗୋସାଇଙ୍କ ମଠ ବୋଲି ଏହାକୁ କାହିଁ କୁହାଯାଇଛି? କାରଣ ଏହାପରେ ଯେତେବେଳେ ବଳରାମ ଆସୁଥିଲେ, ଏଠି ତପ କରୁଥିଲେ, ତାଙ୍କ ପରେ ମୁନି ଗୋସାଇ, ଯେ ଏଠାରେ ଦେଖିପାରୁଥିବେ ମା ବିଲ ସାରଳା ଅଛନ୍ତି, ଓଁ ଅଚ୍ୟୁତାୟ ନମ, ଅଚ୍ୟୁତ ଅଛନ୍ତି। ମୁନି ଗୋସାଇଙ୍କ ମଠ ବଳରାମପୁର। ସଂକୀର୍ତ୍ତନ ପାଇଁ ଏକ ସୁନ୍ଦର ମଣ୍ଡପ, କିଛି ଗଛ ଲାଗିଛି। ଆମର କିଛି ସାଧୁ ମହାପୁରୁଷ ବର୍ତ୍ତମାନ ଅଛନ୍ତି, କିନ୍ତୁ ସେମାନେ ତାଙ୍କର ଭିକ୍ଷାବୃତ୍ତି କରି ଯେଉଁ ପ୍ରକାର ମଠରେ ଆମେ ସେଇ ପ୍ରକାର କିଛି ପରିବେଶ ଦେଖିପାରୁନାହୁଁ, କାହିଁକି ନା ଅଲଗା ମଠମାନଙ୍କୁ ଆମେ ଗଲେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଏ ବଳରାମପୁର ଗ୍ରାମ ଆପଣମାନେ ଦେଖିପାରୁଥିବେ, ସୁନ୍ଦର ଜାଗାଟିଏ ମଧ୍ୟ ଅଛି। ଯଦି ଏଥିରେ କିଛି ହୃଦୟସ୍ପର୍ଶୀ ଲୋକ ବା ଆମ ମଠକୁ ଭଲ ପାଉଥିବା କିଛି ଲୋକମାନେ ଆଗେଇ ଆସନ୍ତି, ହୁଏତ ଏ ଧାମଟି ଏକ ସୁନ୍ଦର ଧାମରେ ପରିଣତ ହେବ। ପ୍ରଭୁ ବଳରାମଙ୍କ ଧାମ ଇଏ। ଆସନ୍ତୁ ଏ ବିଷୟରେ ଆମେ ବୋଲି ଦେଖିବା। ଏହି ପଞ୍ଚସଖାଙ୍କ ଭିତରେ ବଳରାମ ଆସି ଏହି ପୀଠରେ ରହିଥିଲେ, ରହଣି ସ୍ଥାନ ଥିଲା ମଠଟି ଏଇ ଜାଗାକୁ କୁହାଯାଇଛି। ତେଣୁ ମୁନି ଗୋସାଇଙ୍କ ମଠ ବୋଲି କାହିଁ କୁହାଯାଇଛି ନା, କାରଣ ତାପରେ ମୁନି ଗୋସାଇ ଏହି ଜାଗାକୁ ରହି ପ୍ରଭୁଙ୍କର ସେବା କରି ଆସିଥିଲେ। ଯାହା ବି ହଉ, ଆମେ ଏ ସମୟରେ ଆସିଛେ, ଲୋକାଲ ଲୋକ ହୁଏତ ବର୍ତ୍ତମାନ କେହି ନାହାନ୍ତି। ଆମ ମହନ୍ତ ଯେ ଛୋଟ ଅଛନ୍ତି, ସେ କିଛି ଦିନ ହେବ, ବର୍ଷେ ହେବ ଆସିଛନ୍ତି ଏ ପୀଠକୁ, ଯେ ତାଙ୍କର ପିତାମାତା ତାଙ୍କୁ ବିକ୍ରି କରିଦେଇଥିଲେ। ସେ ସେଥିପାଇଁ ଆସି ଏଇଠାରେ ରହିକିରି ନିଜର କାର୍ଯ୍ୟ କରୁଛନ୍ତି। କିଛି କହିବେନି। ଆମେ ହୁଏତ ଠାକୁରଙ୍କୁ ଦର୍ଶନ କରି ଏ ଜାଗାକୁ ଏହି ପ୍ରକାର ରୂପରେଖ ନେଇ ଯାଉଛେ। ଆସନ୍ତୁ ଆମେ ପ୍ରଭୁ ବଳରାମଙ୍କ ଦର୍ଶନ କରିବା। ଏଠି ଦେଖିପାରୁଥିବେ, ଏ ହେଉଛି ବଳରାମପୁର ଯେମନ୍ତ ସ୍ଥାନ। ଆମେ ମୁନିମାନଙ୍କ ଗହନ ବିଷ୍ଣୁ ବିଶ୍ରାମ ସ୍ଥାନ। ଏହି ଗୁପ୍ତ ରହସ୍ୟ କିଛି ରହୁଛି। ପ୍ରଭୁଙ୍କ ଧାମ ଜଗନ୍ନାଥ, ଇଏ ହେଉଛନ୍ତି ସେଇ ପ୍ରଭୁ ବଳରାମ। ଯେଉଁ ଜଗନ୍ନାଥଙ୍କ କଥା ଆମେ ଜାଣିଛେ, ବଳରାମ ପଞ୍ଚସଖା ଭିତରେ ବଳରାମ, ପାର୍ଶ୍ୱରେ ପାର୍ଶ୍ୱ ଦେବୀ ଭାବରେ ମା ବିଲ ସାରଳା ପୂଜା ପାଉଛନ୍ତି। ଯେଉଁ ମା ଶାରଳାଙ୍କ ବିଷୟରେ ଆମେ ଜାଣିଥିଲେ, ଏ ହେଉଛନ୍ତି ସେହି ମା ବିଲ ସାରଳା। ସୁନ୍ଦର ପଦ୍ମ ପୋଖରୀ, ଭକ୍ତ ସୁଦାମାଙ୍କ ଫଟୋ, ମନୁ ମହର୍ଷି, ଯେ ମୁନି ଗୋସାଇଙ୍କ ମଠ ଆମେ କହୁଥିଲେ, ଏ ହେଉଛନ୍ତି ସେଇ ମୁନି ଗୋସାଇ। ଫୁଲର ସମ୍ଭାର, ପଦ୍ମ ପୋଖରୀ, ସୁନ୍ଦର ପଦ୍ମ ପୋଖରୀ। ଏହି ପଦ୍ମ ପୋଖରୀରେ ସୁନ୍ଦର ପଦ୍ମ ଫୁଲମାନ ଫୁଟିଛି। ଏହି ସ୍ଥାନକୁ ବଳରାମ ଆସି ରହଣି କରିଥିଲେ, ରହିଥିଲେ। ତାଙ୍କ ଉଦ୍ଦେଶ୍ୟରେ ଏହି ପୀଠକୁ। ପୀଠର ନାମ ବଳରାମପୁର ପୀଠ ବୋଲି କୁହାଯାଉଥିଲା, କିନ୍ତୁ ଏଠାରେ ଯେଉଁ ଗ୍ରାମଟି ଗଢ଼ି ଉଠିଲା, ଏହି ପ୍ରଭୁ ବଳରାମଙ୍କ ନାମରେ ଏହି ଗ୍ରାମର ନାମ ବଳରାମପୁର ବୋଲି ରଖାହେଲା ଏଇ କୁଜଙ୍ଗ ଅଞ୍ଚଳର। ଯାହା ହଉ, ପ୍ରଭୁଙ୍କ ବିଷୟରେ କ'ଣ ବା କହିବା। ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରୁଛୁ। ଧନ୍ୟବାଦ।